ମାନଙ୍କର ଅନୁରୋଧ କରିବାକୁ ଚାହୁଁଛି, କାଇଣ୍ଡଲି ଯେଉଁ ବି ସ୍କୁଲକୁ ସେ ଯାଉଛି, ଯେଉଁ ବି ମାଧ୍ୟମରେ ଯାଉଛି, ସ୍କୁଲ ବସ୍ ହେଉ, ଅଟୋ ହେଉ, ଯଦି ଏଭଳି ଭାବରେ କୌଣସି ଲୋକ ଇନଆପ୍ରୋପ୍ରିଏଟ୍ ଆଡ଼ଭାନ୍ସେସ୍ କରୁଛି, ରୋମାଣ୍ଟିକ ଏକ୍ସପ୍ରେସନ୍ ଦେଖାଉଛି ଆଉ ତାକୁ ଫସାଇବାକୁ ଚେଷ୍ଟା କରୁଛି, ଚକୋଲେଟ୍ସ ଦେଇ କିମ୍ବା ଗିଫ୍ଟ ଦେଇ, ସେ ବିଷୟରେ ନଜର ରଖନ୍ତୁ, ଇମିଡ଼ିଏଟଲି ସ୍କୁଲକୁ ଜଣାନ୍ତୁ ଆଉ ପୋଲିସ ଷ୍ଟେସନରେ ମଧ୍ୟ ଜଣାନ୍ତୁ। ଏସବୁ ଗୋଟେ କେସ୍ ହେଉଛି, କ୍ରାଇମ୍ ଅଣ୍ଡରରେ ଆସୁଛି, ଯେହେତୁ ପିଲାମାନେ ନାବାଳିକା ଥାନ୍ତି ତ ସେମାନଙ୍କ ଆଗେନଷ୍ଟରେ ପୋକ୍ସୋ ଆକ୍ଟଟା ଲାଗିବ। ଗତକାଲି 24 ତାରିଖ ଦିନ ଆମ ପାଖକୁ ଗୋଟେ କମ୍ପ୍ଲେନ୍ ଆସିଥିଲା ଲକ୍ଷ୍ମୀସାଗର ଥାନା ମାଧ୍ୟମରେ ଆଉ ହଟ୍ ଟିମ୍କୁ, କି ଗୋଟେ ନାବାଳିକ ଝିଅକୁ ତାଙ୍କ ସ୍କୁଲ ଡ୍ରାଇଭର, ଯେଉଁ ସ୍କୁଲରେ ସେ ପାଠ ପଢ଼ୁଛନ୍ତି ସେଇ ସ୍କୁଲର ଡ୍ରାଇଭର ନୁହେଁ, ବଟ୍ ତାଙ୍କ ହେଲ୍ପର ଜଣେ ଗୋଟେ ପିଲା ଅଛି ଯିଏକି ବାଲିଆନ୍ତାର, ସେ ତାକୁ ବିଗତ 2 ବର୍ଷ ହେଲାଣି ତାକୁ ହାରାସ୍ କରୁଥିଲା, ଷ୍ଟକ୍ କରୁଥିଲା ଆଉ ଇନଆପ୍ରୋପ୍ରିଏଟ୍ ଯେଉଁ କୁହନ୍ତି ରୋମାଣ୍ଟିକ୍ ଆଡ଼ଭାନ୍ସେସ୍, ସେସବୁ ଫେଭର ମାଗୁଥିଲା। ଯେତେବେଳେ ତା ବାପା ଜାଣିଲେ, ସେ ବହୁତ ଚେଷ୍ଟା କଲେ ସ୍କୁଲ ମାଧ୍ୟମରେ ବି କି ସେ ପିଲାକୁ ଦଣ୍ଡ ହେଉ କିମ୍ବା ତାକୁ ବାହାର କରାଯାଉ, କିନ୍ତୁ ଯେହେତୁ ସେ ପାଇପାରିଲେନି, କିଛି ସୁବିଧା ପାଇପାରିଲେନି, ସହଯୋଗ ପାଇପାରିଲେନି, ସେ ଥାନାକୁ ଆପ୍ରୋଚ୍ କରିଥିଲେ ଆଉ ହଟ୍ ଟିମ୍କୁ ଆପ୍ରୋଚ୍ କରିଥିଲେ। ଗତକାଲି ହଟ୍ ଟିମ୍ ଯାଇକି ବାଲିଆନ୍ତା ଏରିଆରୁ ଆକ୍ୟୁଜ୍ ଯିଏ କିଷାନ ଦାସ 19 ବର୍ଷର, ତାକୁ ଆପ୍ରିହେଣ୍ଡ କରିଥିଲେ ଆଉ ଥାନାରେ, ଲକ୍ଷ୍ମୀସାଗର ଥାନାରେ FIR ମଧ୍ୟ ରେଜିଷ୍ଟର ହୋଇଥିଲା। ଯେହେତୁ ଝିଅଟା ମାଇନର, 13 ବର୍ଷ ଝିଅଟା ଆଉ ପୁଅଟା ମେଜର ଅଛି 19 ବର୍ଷ, ତେଣୁକରି ପୋକ୍ସୋ ଆକ୍ଟ ଆଉ ଷ୍ଟକିଂରେ FIRଟା ଲଜ୍ ହୋଇଛି। ଏହି କେସ୍ ମାଧ୍ୟମରେ ମୁଁ ସମସ୍ତ ପେରେଣ୍ଟସ୍ମାନଙ୍କୁ ଗୋଟେ ଅନୁରୋଧ କରିବାକୁ ଚାହୁଁଛି, କାଇଣ୍ଡଲି ଯେଉଁ ବି ସ୍କୁଲକୁ ସେ ଯାଉଛି, ଯେଉଁ ବି ମାଧ୍ୟମରେ ଯାଉଛି, ସ୍କୁଲ ବସ୍ ହେଉ, ଅଟୋ ହେଉ, ଯଦି ଏଭଳି ଭାବରେ କୌଣସି ଲୋକ ଇନଆପ୍ରୋପ୍ରିଏଟ୍ ଆଡ଼ଭାନ୍ସେସ୍ କରୁଛି, ରୋମାଣ୍ଟିକ୍ ଏକ୍ସପ୍ରେସନ୍ ଦେଖାଉଛି ଆଉ ତାକୁ ଫସାଇବାକୁ ଚେଷ୍ଟା କରୁଛି, ଚକୋଲେଟ୍ସ ଦେଇ